କବି ସୂର୍ଯ୍ୟନଗର ବ୍ଲକ ବନଦେବୀ ମନ୍ଦିରଠାରେ ଜିଲ୍ଲାସ୍ତରୀୟ ଆଶାକର୍ମୀଙ୍କ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ରାଜ୍ୟ ଆଶାକର୍ମୀ ସଂଘ ଡେପୁଟି ସେକ୍ରେଟାରୀ, ଆଶାକର୍ମୀ ସଭାପତି, ବ୍ଲକ ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଆଶାକର୍ମୀଙ୍କ ସମସ୍ୟା ଓ ସର୍ବନିମ୍ନ ମଜୁରୀ ଦାବିରେ ସରକାରଙ୍କଠାରେ ଦାବି କରିବାକୁ ସମ୍ମିଳନୀରେ ନିଷ୍ପତ୍ତି ହୋଇଥିବା ଜଣାଯାଇଛି। ଏହି ଜିଲ୍ଲାର 22 ବ୍ଲକରୁ ଶତାଧିକ ଆଶାକର୍ମୀ ଯୋଗ ଦେଇଥିଲେ। କବି ସୂର୍ଯ୍ୟନଗରରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଲାଇଭ ଓଡ଼ିଶା।